ବିଜୁ ପଟ୍ଟନାୟକ। ତାଙ୍କର କେବଳ ନାମ ହିଁ କାଫି। ଲୋକେ ତାଙ୍କୁ ଅନେକ ନାମରେ ଡାକନ୍ତି। କଳିଙ୍ଗ ବୀର, କଳିଙ୍ଗ ସିଂହ, ବିଜୟଦଣ୍ଡ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଆଧୁନିକ ଖାରବେଳ, ଭୂମିପୁତ୍ର, ସ୍ୱାଧୀନତା ସଂଗ୍ରାମୀ ଓ ଲୋକେ ତାଙ୍କୁ ଅଧିକାଂଶ ବିଜୁବାବୁ ବୋଲି ଡାକନ୍ତି। ଉତ୍କଳର ବରପୁତ୍ର ମଧ୍ୟ ଥିଲେ ବିଜୁବାବୁ। ତ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ବିଜୁବାବୁଙ୍କ ବିଷୟରେ 5ଟି ତଥ୍ୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଫ୍ୟାକ୍ଟ ନମ୍ବର 1। ଇଣ୍ଡୋନେସିଆର ଭୂମିପୁତ୍ର ଥିଲେ ବିଜୁ ପଟ୍ଟନାୟକ। ଏହି ଘଟଣା ହେଉଛି 1947 ମସିହାର ଯେତେବେଳେ ଇଣ୍ଡୋନେସିଆ ଉପରେ ଆକ୍ରମଣ କରିଥିଲେ ଡଚ୍ ଆର୍ମି। ସେମାନେ ଇଣ୍ଡୋନେସିଆର ପ୍ରଥମ ପ୍ରଧାନମନ୍ତ୍ରୀ ସୁକର୍ଣ୍ଣୋଙ୍କୁ ଗୃହବନ୍ଦୀ କରିଦେଇଥିଲେ। ସେମାନଙ୍କୁ ମୁକୁଳାଇବା ପାଇଁ ପୂର୍ବତମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବିଜୁ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଥିଲେ। ସେତେବେଳେ ବିଜୁ ପଟ୍ଟନାୟକ ଜଣେ ପାଇଲଟ ମ୍ୟାନ୍ ଥିଲେ। ବିଜୁବାବୁ ଡଚ୍ ସେନାମାନଙ୍କୁ ଖାତିର ନକରି ବିମାନ ଉଡ଼େଇକି ପହଞ୍ଚିଥିଲେ ଇଣ୍ଡୋନେସିଆ। ବିଜୁବାବୁ ବିପଦପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ନିଜ ଜୀବନକୁ ଖାତିର ନକରି ସୁକର୍ଣ୍ଣ ଓ ତାଙ୍କ ସହ କିଛି ଜଣଙ୍କୁ ଉଦ୍ଧାର କରି ସେମାନଙ୍କୁ ଭାରତକୁ ଆଣିଥିଲେ। ବିଜୁ ପଟ୍ଟନାୟକଙ୍କ ଏହି ସାହସିକତାକୁ ଇଣ୍ଡୋନେସିଆ କେବେ ବି ଭୁଲି ନାହିଁ। ଏହି ଘଟଣା ପରେ ଇଣ୍ଡୋନେସିଆ ତାଙ୍କୁ ସମ୍ମାନଜନକ ନାଗରିକ ପୁରସ୍କାର ଓ ଭୂମିପୁତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଏହାପରେ 1950 ମସିହାରେ ଇଣ୍ଡୋନେସିଆ ବିଜୁବାବୁଙ୍କୁ 5,000 ଏକର ଜମି ଓ ଏକ ପ୍ରାସାଦ ଉପହାର ଦେଇଥିଲା। କିନ୍ତୁ ବିଜୁ ପଟ୍ଟନାୟକ ମନା କରିଦେଲେ ଓ କହିଲେ କଳିଙ୍ଗ ସମ୍ରାଟ ନିଜ ପ୍ରଜାମାନଙ୍କଠାରୁ ଉପହାର ନିଏ ନାହିଁ। ଏହାପରେ ସୁକର୍ଣ୍ଣ ତାଙ୍କ ଝିଅଙ୍କ ନାଁ ବିଜୁବାବୁଙ୍କ ଅନୁମତିରେ ହିଁ ନାମକରଣ କରିଥିଲେ। ବିଜୁବାବୁ ସୁକର୍ଣ୍ଣଙ୍କ ଝିଅଙ୍କ ନାମ ରଖିଥିଲେ ମେଘାବତୀ। ଏହା ସହ 1995ରେ ସର୍ବୋଚ୍ଚ ନାଗରିକ ଷ୍ଟାର ବାଇଟାଙ୍ଗ ଜାସା ଉତ୍ତମ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦିଲ୍ଲୀରେ ଭାରତ ଓ ଇଣ୍ଡୋନେସିଆ ସମ୍ପର୍କକୁ ନେଇ ବିଜୁ ପଟ୍ଟନାୟକଙ୍କ ଫଟୋକୁ ନେଇ ଏକ ସ୍ୱତନ୍ତ୍ର ଗ୍ୟାଲେରୀ ଅଛି। ଏକ କକ୍ଷକୁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଇଛି। ଫ୍ୟାକ୍ଟ ନମ୍ବର 2। କାଶ୍ମୀରକୁ ପାକିସ୍ତାନ କବଳରୁ ବଞ୍ଚାଇଥିଲେ ବିଜୁ ପଟ୍ଟନାୟକ। ଏହି ଘଟଣା ହେଉଛି 22 ଅକ୍ଟୋବର 1947 ମସିହାରେ ସେତେବେଳେ ପାକିସ୍ତାନ ଜାମ୍ମୁ ଓ କାଶ୍ମୀର ଉପରେ ଆକ୍ରମଣ କରିଥିଲା। ଜାମ୍ମୁ ଓ କାଶ୍ମୀରର କିଛି ଅଞ୍ଚଳକୁ ପାକିସ୍ତାନ ନିଜ ନିୟନ୍ତ୍ରଣରେ ମଧ୍ୟ ରଖିଥିଲା। ସେତେବେଳେ ଜାମ୍ମୁ ଓ କାଶ୍ମୀରର ମହାରାଜା ଭୟରେ ଶ୍ରୀନଗର ଛାଡ଼ି ଦେଇଥିଲେ ଓ ଭାରତକୁ ସାହାଯ୍ୟ ମାଗିଲେ। ସେହି ସମୟରେ ପାକିସ୍ତାନକୁ ଅଟକାଇବା ଭାରତ ସରକାରଙ୍କ ପାଇଁ ଏତେ ସହଜ ନଥିଲା। ସେହି ସମୟରେ ଜାମ୍ମୁ ଓ କାଶ୍ମୀରର ରାଜା ଥିଲେ ହରି ସିଂ। ତାଙ୍କ ସମ୍ମୁଖରେ ଭାରତ ସରକାର ଜବାହରଲାଲ ନେହେରୁ ଗୋଟେ ସର୍ତ୍ତ ରଖିଲେ। ଭାରତ ସହ ଜାମ୍ମୁ ଓ କାଶ୍ମୀର ମିଶ୍ରଣ ପାଇଁ ରାଜି ହେଲେ ଶ୍ରୀନଗର ଯିବେ ଭାରତୀୟ ସେନା। ନେହେରୁଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ ହରି ସିଂ। 26 ଅକ୍ଟୋବର 1947 ମସିହାରେ ହରି ସିଂ ଓ ଜବାହରଲାଲ ନେହେରୁଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଓ ସେହି ଦିନଠାରୁ ଭାରତର ଅଂଶ ହୋଇଗଲା ଜାମ୍ମୁ ଓ କାଶ୍ମୀର। ଏହାପରେ 27 ଅକ୍ଟୋବରରେ ଖୋଜାଗଲା ବୀର ଓ ସାହସୀ ପାଇଲଟ ବିଜୁ ପଟ୍ଟନାୟକଙ୍କୁ। ଭାରତ ପାକିସ୍ତାନ ଆର୍ମିମାନଙ୍କ ସହ ଲଢ଼େଇ କରିବା ପାଇଁ ଭାରତର ଆର୍ମି ବହୁତ ଦୂରରେ ଥିଲେ ଓ ସେମାନଙ୍କୁ ଜଲ୍ଦି ଜାମ୍ମୁ ଓ କାଶ୍ମୀରରେ ଥିବା ଶ୍ରୀନଗରକୁ ନେବା ପାଇଁ ଗୋଟେ ପାଇଲଟ ମ୍ୟାନ୍ ଦରକାର ଥିଲା। ଏହାପରେ ଦିଲ୍ଲୀର ବିମାନ ବନ୍ଦରରୁ ଭାରତୀୟ ସେନାମାନଙ୍କ ସହ ଉଡ଼ାଣ ଭରିଲେ ବିଜୁ ପଟ୍ଟନାୟକ ଓ ସମସ୍ତଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଲକ୍ଷ୍ୟସ୍ଥଳକୁ ମଧ୍ୟ ପହଞ୍ଚାଇଥିଲେ। ଏହିଭଳି ଗୋଟେ ଥର ନୁହେଁ, ବହୁତ ଥରକରେ ପହଞ୍ଚାଇଥିଲେ। ଭାରତ ଏହି ଯୁଦ୍ଧ ଜିତିଛି କେବଳ ବିଜୁ ପଟ୍ଟନାୟକଙ୍କ ଯୋଗୁଁ। ଫ୍ୟାକ୍ଟ ନମ୍ବର 3। ରାମାନନ୍ଦ ସାଗରଙ୍କୁ ବଞ୍ଚେଇଥିଲେ ବିଜୁ ପଟ୍ଟନାୟକ। ରାମାନନ୍ଦ ସାଗର ହେଉଛନ୍ତି ଫିଲ୍ମ ନିର୍ମାତା, କାହାଣୀକାର ଓ ନିର୍ଦ୍ଦେଶକ ମାନେ ଡାଇରେକ୍ଟର। ସେ ପୁରୁଣା ରାମାୟଣ ସିରିଏଲ ନିର୍ମାଣ ଓ ଡାଇରେକ୍ଟର ମଧ୍ୟ ଥିଲେ। ରାମାନନ୍ଦ ସାଗରଙ୍କ ପୁଅ ପ୍ରେମ ସାଗର ତାଙ୍କ ପୁସ୍ତକ ଏନ୍ ଏପିକ୍ ଲାଇଫ୍ ରାମାନନ୍ଦ ସାଗର ଫ୍ରମ୍ ବର୍ଷା ଟୁ ରାମାୟଣରେ ବିଜୁବାବୁଙ୍କ ବୀରତ୍ୱ ଓ ସାହସିକତାର ବିଷୟରେ ଲେଖିଛନ୍ତି। ଏହି ପୁସ୍ତକ ପଢ଼ିଲା ପରେ ସମ୍ବିତ ମହାପାତ୍ର ସର୍ବସମ୍ମୁଖକୁ ଆଣିଛନ୍ତି। ରାମାନନ୍ଦ ସାଗରଙ୍କ ଜୀବନ ଉପରେ ଆଧାରିତ ଏହି ପୁସ୍ତକରେ ଦ୍ୱିତୀୟ ପରିଚ୍ଛଦରେ ଏସ୍କେପ୍ ଫ୍ରମ୍ ଶ୍ରୀନଗର ଶୀର୍ଷକ ବିଷୟବସ୍ତୁରେ ବର୍ଣ୍ଣନା ହୋଇଛି ବିଜୁବାବୁଙ୍କ ବୀରତ୍ୱ ଓ ତାଙ୍କର ପୁରୁଣା ବିମାନ ଡାକୋଟା DC-3ର ହିରୋଗିରି ବିଷୟରେ। 1947 ଅକ୍ଟୋବର 27 ତାରିଖରେ ପାକିସ୍ତାନ ସେନାମାନେ ଜାମ୍ମୁ ଓ କାଶ୍ମୀର ଉପରେ ଆକ୍ରମଣ କରି ଶ୍ରୀନଗରକୁ ମାଡ଼ି ଆସିଥିଲେ। ସେ ସମୟରେ ଜୀବନ ବଞ୍ଚାଇବା ଆଶାରେ ପୂରା 13 ଜଣିଆ ପରିବାର ଓ ତାଙ୍କ ଆତ୍ମୀୟଙ୍କ ସହ ଶ୍ରୀନଗର ଚାଲି ଆସିଥିଲେ ରାମାନନ୍ଦ ସାଗର। କିନ୍ତୁ ସାଙ୍ଗରେ ଆଣିଥିଲେ ଗୋଟେ ଟ୍ରଙ୍କ। ଶ୍ରୀନଗରରେ ଡାକୋଟା DC-3 ବିମାନରେ ଲୋକଙ୍କୁ ଉଦ୍ଧାର କରୁଥିଲେ ଦକ୍ଷ ପାଇଲଟ ବିଜୁବାବୁ। ବିମାନର ସାମରିକ କର୍ମଚାରୀ କହୁଥିଲେ କେବଳ ନିଜେ ଆସନ୍ତୁ, ସାଙ୍ଗରେ କିଛି ଆଣନ୍ତୁ ନାହିଁ, କାରଣ ବିମାନ ଓଜନିଆ ହୋଇଯିବ।
କିନ୍ତୁ ରାମାନନ୍ଦ ସାଗର ତାଙ୍କ ସହ ଗୋଟେ ଟ୍ରଙ୍କ ଆଣିବା ଦେଖି ବିଜୁବାବୁ ଚିତ୍କାର କରି ଉଠିଥିଲେ। ସେହି ଟ୍ରଙ୍କରେ ରାମାନନ୍ଦ ସାଗରଙ୍କ ଚର୍ଚ୍ଚିତ ଉପନ୍ୟାସ ଓର ଇନ୍ସାନ ମର୍ଗୟା ପାଣ୍ଡୁଲିପି ଥିବା କହି କାନ୍ଦ କାନ୍ଦ ହୋଇ ବିଜୁବାବୁଙ୍କୁ ଜଣାଇଥିଲେ। ଏହା ଦେଖି ରାମାନନ୍ଦ ସାଗରଙ୍କୁ ଚିହ୍ନିବା ସହ ବିଜୁବାବୁ ତାଙ୍କୁ କୁଣ୍ଢାଇ ପକାଇଥିଲେ। ସେହିଦିନ ବିଜୁବାବୁ ରାମାନନ୍ଦ ସାଗର ଓ ତାଙ୍କ ପୂରା ପରିବାରକୁ ସୁରକ୍ଷିତ ଭାବରେ ଦିଲ୍ଲୀରେ ପହଞ୍ଚାଇବା ପରେ ରାମାନନ୍ଦ ସାଗର ଓ ତାଙ୍କ ପରିବାର ପାଇଥିଲେ ଏକ ନୂଆ ଜୀବନ। ଫ୍ୟାକ୍ଟ ନମ୍ବର 4। ରଷିଆ ପାଇଁ ହିରୋ ଥିଲେ ବିଜୁ ପଟ୍ଟନାୟକ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପରେ ସାରା ବିଶ୍ୱ ଦୁଇ ଭାଗ ହୋଇଯାଇଥିଲା। ଗୋଟେ ପଟେ ଜାପାନ, ଜର୍ମାନୀ ଓ ଇଟାଲୀ ଓ ଅନ୍ୟ ପଟେ ଥିଲେ ବ୍ରିଟିଶ, ଆମେରିକା ଓ ରୁଷ। ଏହି ଦୁଇ ପକ୍ଷଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ସେହି ସମୟରେ ଭାରତ ବ୍ରିଟିଶ, ଆମେରିକା ଓ ରୁଷର ପକ୍ଷ ନେଇଥିଲା। ଭାରତ ପକ୍ଷରେ ଆଗରେ ଥିଲେ ବିଜୁବାବୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ ହିଟଲରଙ୍କ ନାଜି ସେନା ବହୁତ ଶକ୍ତିଶାଳୀ ଥିଲା। ହିଟଲର ସୋଭିଏତ ରୁଷକୁ ଅସ୍ତବ୍ୟସ୍ତ କରିଦେଇଥିଲା। ଏହି ସମୟରେ ସୋଭିଏତ ରୁଷରେ ନିଜର ବିମାନ ଧରି ପହଞ୍ଚିଥିଲେ ବିଜୁବାବୁ। ସେଠାରେ ମସ୍କୋ ଓ ଚୁମକିନ ପରି ଯୁଦ୍ଧକ୍ଷେତ୍ରରେ ହିଟଲରର ସେନା ବିରୋଧରେ ଲଢ଼େଇ କରିଥିଲେ ଓ ବିଜୁବାବୁ ରଷିଆ ପାଇଁ ସେହି ଦିନଠାରୁ ହିରୋ ବନିଯାଇଥିଲେ। ଏହାପରେ ବିଜୁବାବୁଙ୍କୁ ରୁଷ ଅର୍ଡର ଅଫ ଲେନିନ ସମ୍ମାନରେ ସମ୍ମାନିତ କରାଯାଇଥିଲା। କେବଳ ଏତିକି ନୁହଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ବ୍ରିଟିଶର କିଛି ପରିବାରଙ୍କୁ ବନ୍ଦୀ କରିଦେଇଥିଲା ଓ ସେମାନଙ୍କୁ ଅତି ଚତୁରତା ସହ ଉଦ୍ଧାର କରି ସେମାନଙ୍କୁ ଦିଲ୍ଲୀ ଆଣିଥିଲେ ବିଜୁବାବୁ। ଏହିଭଳି ସାହସିକତା କାମ ପାଇଁ ବିଜୁବାବୁଙ୍କୁ ବ୍ରିଟିଶ ସରକାର ସମ୍ମାନିତ କରିଥିଲା। ଫ୍ୟାକ୍ଟ ନମ୍ବର 5। 17 ଏପ୍ରିଲ 1997 ମସିହା ଓଡ଼ିଶା ହରାଇଥିଲା ସେହିଦିନ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କୁ। ବିଜୁ ପଟ୍ଟନାୟକ ଏଭଳି ମହାନ ଥିଲେ ଯେ ତାଙ୍କ ମୃତ ଶରୀରକୁ ଭାରତ, ଇଣ୍ଡୋନେସିଆ ଓ ରୁଷିଆ ଏହି ତିନୋଟି ଦେଶର ରାଷ୍ଟ୍ରୀୟ ଧ୍ୱଜରେ ଆବୃତ କରାଯାଇଥିଲା। ଏହି କଥାରୁ ଆପଣ ଜାଣିପାରୁଥିବେ ଯେ ବିଜୁବାବୁ କେତେ ମହାନ ଥିଲେ। କିନ୍ତୁ ଆମ ପାଇଁ ଲଜ୍ଜାଜନକ କଥା ଏହା ଯେ ବିଜୁବାବୁ ଆମ ଦେଶ ପାଇଁ ଏତେ ସବୁ ମହାନ କାମ କରି ମଧ୍ୟ ନ୍ୟାସନାଲ ମିଡ଼ିଆ ବିଜୁବାବୁଙ୍କୁ ଧ୍ୟାନ ଦେଉନାହିଁ। ଆପଣଙ୍କ ମତରେ କ'ଣ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ବିଜୁବାବୁଙ୍କ ଉପରେ ସମ୍ପୂର୍ଣ୍ଣ ଜୀବନ କାହାଣୀ ଦରକାର ତେବେ କମେଣ୍ଟ କରି ଜଣାନ୍ତୁ ଓ ଏହି ଭିଡ଼ିଓକୁ ସେୟାର କରନ୍ତୁ।